ହ୍ୟାଲୋ, ହାଏ, ନମସ୍କାର। ଆଶା କরি ସମସ୍ତେ ଭଲରେ ଥିବ। ଆଜି ଯେଉଁ ଭିଡ଼ିଓଟି ମୁଁ ଟ୍ରାଏ କରୁଛି, ସେଇଟା ଗୋଟେ ବହୁତ ହି ଭାଇରାଲ ଭିଡ଼ିଓ। ଇନଷ୍ଟାରେ ଆପଣମାନେ ଦେଖିଥିବେ କି ଭେଣ୍ଡିକୁ ଆଜ୍ ଏ ହେୟାର ମାସ୍କ ୟୁଜ୍ କରାଯାଉଛି। ତ ମୁଁ ସେଇଟା ଦେଖୁଛି କି ଆକ୍ଚୁଆଲି ସେଇଟା କାମ କରୁଛି କି ନାହିଁ। ତ ପୁରା ରେଜଲ୍ଟ ଜାଣିବା ପାଇଁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଆଉ ଡିସ୍କ୍ରିପସନ୍ ବକ୍ସକୁ ନିହାତି ଚେକ୍ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ଟିକେ ଟିକେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଭେଣ୍ଡି ହେୟାର ମାସ୍କ ବନେଇବା ପାଇଁ ମୁଁ ଏଠି ଚାରିଟା ଭେଣ୍ଡି ନେଇଛି। ଆପଣ ଚାହିଁଲେ ନିଜର ହେୟାରର ଲେନ୍ଥ ଅନୁସାରେ ଭେଣ୍ଡିର ପରିମାଣକୁ ବଢ଼େଇ କିମ୍ବା କମେଇ ପାରିବେ। ଭେଣ୍ଡିକୁ ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିକି ଧୋଇ ଦିଅନ୍ତୁ, ତାକି ଯାହା ବି ଧୂଳି ମଳି ଥିବ ସେସବୁ ଦୂର ହୋଇଯିବ। ଭେଣ୍ଡିକୁ ଧୋଇ ସାରିଲା ପରେ ଆମେ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ତାର ଉପରି ଭାଗକୁ ଫୋପାଡ଼ି ଦେବା ଏବଂ ତାଙ୍କ ଲାଞ୍ଜକୁ ବି ଫୋପାଡ଼ି ଦେବା। କେବଳ ମଝି ପାର୍ଟ ଯେତିକି ରହିଲା ବା ବଡି ପାର୍ଟକୁ ୟୁଜ୍ କରିବା। ଗ୍ୟାସ୍କୁ ଅନ୍ କରିନେବା। ସେଥିରେ 2 କପ୍ ମୁଁ ପାଣି ନେଇଛି। ଆପଣ ଚାହିଁଲେ ଅଧିକ ପାଣି ବ୍ୟବହାର କରିପାରିବେ, ଯଦି ଅଧିକ ଭେଣ୍ଡି ନେଉଛନ୍ତି। ତାପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଫୁଟେଇ ଦେବା। ଭେଣ୍ଡି ଭଲ ଭାବରେ ଫୁଟିକି ସେଥିରୁ ଦେଖିବେ ଧୀରେ ଧୀରେ, ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ଫୁଟେଇବା। ଫୁଟେଇ ସାରିଲା ପରେ ଦେଖିବେ ସେଥିରୁ ଧୀରେ ଧୀରେ ଲାଳ ଅଂଶ ବାହାରିବା ଆରମ୍ଭ ହେଇଯାଉଛି। ଯେଉଁ ପତଳା ପାଣି ଥିଲା, ସେସବୁ ଆଉ ନାହିଁ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଲାଳୁଆ କନସିଷ୍ଟାନ୍ସିର ଆମେ ପାଇବା, ମାସ୍କ ପାଇବା ତାକୁ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଦେଖାଉଛି, ଗୋଟେ ପତଳା ଲେୟାର ଆମେ ପାଉଛନ୍ତି। ତ ଏଇ ପାଣିକୁ ଆମେ କ'ଣ କରିବା ନା, ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ 10-15 ମିନିଟ୍ ହଉ କି ଯାହା ବି, ଥଣ୍ଡା ହେଇସାରିଲା ପରେ ଆମେ ସେ ଦେଖିବା କି ଯେଉଁ ଭେଣ୍ଡି ରହିଲା, ସେ ଭେଣ୍ଡିକୁ ସମ୍ପୂର୍ଣ୍ଣ ଭାବରେ ଚୁପୁଡ଼ି ନେବା। ସେଥିରେ ଯାହା ବି ଲାଳ ଥିବ, ସେ ସବୁ ବହୁତ ଭଲ ଭାବରେ ଆମର ବାହାରି ଆସିବ। ଏବେ ଦେଖନ୍ତୁ, ଗୋଟେ ବହୁତ ଭଲ ହେୟାର ମାସ୍କ ଆମେ ପାଇଲେ। ୟାକୁ ଆମେ କ'ଣ କରିବା? ମୁଣ୍ଡରେ ଅଏଲ ଫାଷ୍ଟ ଲଗେଇ ଦେଇଥିବେ ମୁଣ୍ଡରେ। ତାପରେ ଏଇ ଭେଣ୍ଡିର ମାସ୍କକୁ ଲଗେଇକି ଆପଣ ଅଧ ଘଣ୍ଟେରୁ 45 ମିନିଟ୍ ରଖିଦେବେ। ତାପରେ ନର୍ମାଲ ସାମ୍ପୋରେ ଆପଣ ୱାଶ କରିକି କଣ୍ଡିସନର ୟୁଜ୍ କରିବେ ଆଉ ଦେଖିବେ ରେଜଲ୍ଟ ଆପଣ ନିଜେ ଫିଲ୍ କରିବେ।